ଏ ସାମ୍ବାଦିକ ସମ୍ମିଳନୀ ଆଜକୁ 11 ମାସ ହେଲା ସାରା ଓଡ଼ିଶାରେ ବିଜେପି ସରକାର ଗଢ଼ି ଉଠିଛି ଏବଂ ସେହି ସରକାରରେ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ବିଧାୟକ ନିର୍ବାଚିତ ହୋଇ ମନ୍ତ୍ରୀ ପଦ ନେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ସେ ମନ୍ତ୍ରୀ ପଦ ନେବା ପରଠାରୁ ସାରା ସୁକିନ୍ଦାରେ ଅରାଜକତା ଚାଲିଛି, ହିଂସା ବଢ଼ି ବଢ଼ିକା ଚାଲିଛି ଏବଂ ସେହି ହିଂସାରେ ଗତ 2024 ଜୁନ୍ 6 ତାରିଖ ଦିନ ଆମର ଜଣେ ଶ୍ରମିକ ଶ୍ରମିକକୁ ତାକୁ ମରଣାନ୍ତକ ଆକ୍ରମଣ କରି ତାକୁ ମାରିଦେବାର ଉଦ୍ଦେଶ୍ୟ ରଖିଥିଲେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚି ଯାଇଛନ୍ତି ଏବଂ ତାଙ୍କ ପରିବାର ସୁଖରେ ଅଛନ୍ତି। ଏବଂ ଯେଉଁଦିନ ଠାରୁ ଏଇ ବିଜେପି ସରକାର ବା ଏଇ ବିଜେପି ବିଧାୟକ ସୁକିନ୍ଦାର ନିର୍ବାଚିତ ହୋଇଛନ୍ତି, ସାରା ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଦୁଇ ଗୋଟି ବ୍ଲକର, ଦୁଇ ଗୋଟି ବ୍ଲକ, ଦୁଇ ଗୋଟି ତହସିଲ ଏବଂ ଯେତେ ଥାନା ଅଛି, ସବୁ ବିଜେପି ଅଫିସ ପାଲଟି ଯାଇଛି। ବିଜେପି ବିଜେପି କର୍ମୀମାନେ ସେଇ ଅଫିସକି ସବୁ ନିଜ ଆୟତ୍ତକୁ ନେଇ ଏଟା ବିଜେପି ଅଫିସ ବୋଲି ତାକୁ ଘୋଷଣା କରୁଛନ୍ତି। ଯେଉଁ ସାଧାରଣ ଲୋକଟିଏ ଗଲେ ବ୍ଲକକୁ, ସେ ତାର ନ୍ୟାୟ ପାଉନାହିଁ। ଘର ଖଣ୍ଡେ କରିଥିଲେ ତାର ବିଲ୍ ପାଉନାହିଁ। ତହସିଲ ଗଲେ ତାର କାଗଜ ଖଣ୍ଡେ, ଘର ପଟ୍ଟାଟେ ପାଇବା ପାଇଁ ଗଲେ ତା କଥା ଶୁଣୁନାହାନ୍ତି ଏବଂ ତାକୁ ବାଧ୍ୟ କରୁଛନ୍ତି, ତୁ ବିଜେପିର ଟୋପି ପିନ୍ଧିଲେ ତୋତେ ସବୁ ଆମେ ସୁଯୋଗ ସବୁ ଜୁଟେଇ ଦେବୁ। ତାପରେ ବି ଆଜି ଗତକାଲି କିଛି ବନ୍ଧୁ ସାମ୍ବାଦିକ ସମ୍ମିଳନୀ କରିଥିଲେ। ଏଇ 6 ତାରିଖ କଳା ଦିବସକୁ ଭୟଭୀତ ହୋଇ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ସେ ସାମ୍ବାଦିକ ସମ୍ମିଳନୀରେ ଆମର ବର୍ଷିଆନ ନେତା, ଯିଏକି ଆମ ସୁକିନ୍ଦାର ମୁରବୀ, ତାଙ୍କୁ କୁଛା ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଅଶ୍ଳୀଳତା ଭାଷା ପ୍ରୟୋଗ କରୁଛନ୍ତି। ସେଇ ବନ୍ଧୁମାନଙ୍କୁ ମୋର ବାର୍ତ୍ତା, ଯେଉଁ ବନ୍ଧୁମାନେ ତାଙ୍କ ବିରୁଦ୍ଧରେ କାଲି କହିଛନ୍ତି, ଦୀର୍ଘ 2090 ମସିହା ଠାରୁ 2019 ମସିହା ପର୍ଯ୍ୟନ୍ତ ଦୀର୍ଘ 29 ବର୍ଷ ତାଙ୍କ ସହିତ ରହି ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରୁଥିଲେ ଏବଂ ତାଙ୍କ ତାଙ୍କ ନାମରେ ନାମିତ ହୋଇ ସାରା ସୁକିନ୍ଦାରେ ସିଏ ପ୍ରତିଷ୍ଠିତ ହୋଇଛନ୍ତି ଏବଂ ସିଏ ଯାହାକୁ ନେତା ବୋଲି ଆଜି ବିଧାୟକ କରିଛନ୍ତି, ମନ୍ତ୍ରୀ କରିଛନ୍ତି, ସେ ବାବୁ ମହୋଦୟ ମଧ୍ୟ 24 ବର୍ଷ ସେଇ ବର୍ଷିଆନ ନେତା ପ୍ରଫୁଲ୍ଲ ଘଡ଼େଇଙ୍କ ଆଶୀର୍ବାଦରେ ଥିଲେ, ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରୁଥିଲେ ଏବଂ ତାଙ୍କ ସହିତ ରହି ଯଦି ଏତେ କଥା ଶିଖିଲେ ଏବଂ ତାଙ୍କୁ କହୁଛନ୍ତି, ତାଙ୍କ ବିରୁଦ୍ଧରେ କହୁଛନ୍ତି, ସେ ଖରାପ ଲୋକ, ସୁକିନ୍ଦାକୁ ପଛରେ ପକାଇଛନ୍ତି, ସେତେବେଳେ ସେ ବାବୁମାନେ କ'ଣ କରୁଥିଲେ?